ଓ ୱାଲ୍ ନିର୍ମାଣରେ ବ୍ୟାପକ ଅନିୟମିତତା। ବିନା ଯନ୍ତ୍ରୀରେ ଚାଲିଛି ପୂର୍ତ୍ତ ବିଭାଗର କାମ। ଧସା ବାଲି ସାଙ୍ଗକୁ ମାଟି ମିଶା ଗୋଡ଼ି ଓ ନକଲି ସିମେଣ୍ଟରେ ଚାଲିଛି କାମ। ନା ଅଛନ୍ତି ଯନ୍ତ୍ରୀ, ନା ହେଉଛି କାମର ତଦାରଖ। ଏ ଦୃଶ୍ୟ ହେଉଛି ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ଅଧୀନରେ ଥିବା ଦେଉଳପଡ଼ା ଠାକୁରାଣୀ ପୋଖରୀରେ ନିର୍ମାଣାଧୀନ ୱାଲ୍ର। ଏଠାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପୂର୍ତ୍ତ ବିଭାଗ ଅଧୀନରେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ୱାଲ୍ଟିରେ ବ୍ୟବହୃତ ବାଲି, ଗୋଡ଼ି, ସିମେଣ୍ଟ ଓ ରଡ୍ ଆଦି ସାମଗ୍ରୀ ଅତ୍ୟନ୍ତ ନିମ୍ନମାନର। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କିଛି ଅସାଧୁ ଯୁବକମାନେ ନିଶାସକ୍ତ ଅବସ୍ଥାରେ ମନୋମୁଖୀ ନିମ୍ନମାନର କାର୍ଯ୍ୟ କରୁଛନ୍ତି, ଫଳରେ ୱାଲ୍ର ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କ'ଣ ଆମେ ସବୁବେଳେ ଯିବା ଆସିବା କରିବା ଭିତରେ ଦେଖୁଛୁ, ଏ ଯେଉଁ କାମ ଚାଲୁଛି ଅତ୍ୟନ୍ତ ନିମ୍ନମାନର, ଏ ଯେଉଁ ସିମେଣ୍ଟ ଆସିଛି ସବୁଗୁଡ଼ା ନିମ୍ନମାନର କାର୍ଯ୍ୟ ପୁରା ଯାହା ଚାଲିଛି, ଏ କେଉଁଠି ଆକୁ କି କୌଣସି ବର୍ତ୍ତମାନ ଦେଖିଲେ କେହି ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, କାର୍ଯ୍ୟ ଏଠି ନିର୍ବାହ କରାଯାଉଛି। ତେଣୁ ଆ ଉପରେ ତୁରନ୍ତ ଗୋଟେ ପଦକ୍ଷେପ ଗ୍ରହଣ କରାଯାଉ, ଏ କାର୍ଯ୍ୟ ଉପରେ ପୁରା ବିଧିବଦ୍ଧ ଭାବେ ତଦନ୍ତ କରାଯାଇକିରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଏ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ। ସିମେଣ୍ଟ ବିଷୟରେ ତ ମୁଁ କିଛି ଜାଣି କହିପାରିବିନି, କିନ୍ତୁ ଯାହା ହେଉଛି କାମ ଆପଣମାନେ ଜାଣିଥିବେ ସେ କ'ଣ ହେଉଛି କାମ, ଆମେ ତ କହିପାରିବୁନି କିଛି, କାରଣ କାମ ଯଦି ଭଲ ଯଦି ନ ହେବ ତାହେଲେ ଅସୁବିଧା ନିଶ୍ଚିତ ପ୍ରକାର ଅସୁବିଧା। ଆମେ ଦାବି ରଖୁଛୁ ସରକାର ନିଜେ ଏଠାକୁ ସୂଚନା ଫଳକ ମାରନ୍ତୁ, କେଉଁ ଡିପାର୍ଟମେଣ୍ଟର କାମ, କେତେ ଟଙ୍କାର କାମ, କଣ୍ଟ୍ରାକ୍ଟର କିଏ, ତାର କ'ଣ କେମିତି ଭାଗ, ଆମେ ସରକାରଙ୍କ ଦାବି କରୁଛୁ। ଏଇ ଯେଉଁ ସରକାର ଏଠି କହୁଛନ୍ତି 5G ଆମର ଟ୍ରାନ୍ସପରେନ୍ସି ଅଛି, ସେ ଅମକ ଅଛି, ସ୍ୱଚ୍ଛତା ଦେଖାଉଛନ୍ତି, ଆମେ ଏଇଥିରୁ ଅନୁଭବ କରୁଛୁ ସରକାର କେତେ ସ୍ୱଚ୍ଛତା ନିଜ ଅନୁଭବ ଆମେ କରୁଛୁ। ନିର୍ମାଣାଧୀନ କାମକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ଏପଟେ ସରକାରୀ ଟଙ୍କାକୁ ହରିଲୁଟ କରୁଛନ୍ତି ଅଞ୍ଚଳବାସୀ। ଆମେ ଦେଖାଉଥିଲୁ ଦେଉଳପଡ଼ା ମା ଠାକୁରାଣୀ ପୋଖରୀର ୱାଲ୍ କାର୍ଯ୍ୟର ବାସ୍ତବ ଚିତ୍ର। ୱାଲ୍ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗୋଡ଼ି, ରଡ୍ ଏବଂ ସିମେଣ୍ଟ ଅତି ନିମ୍ନମାନର। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ, ଯାହାକୁ ନେଇ ଗ୍ରାମରେ ହୋହାଲା ମଚିଛି। ତେବେ ଏ ସମ୍ପର୍କରେ ଯେତେବେଳେ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜଙ୍କ ପ୍ରତିକ୍ରିୟା ନେବାରେ ସେ ମଧ୍ୟ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।